ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ। କିନ୍ତୁ ଆକ୍ଚୁଆଲି ମୁଁ ଭଲ ନାହିଁ। ମାନେ ଭଲ ନାହିଁ ମାନେ କ'ଣ, ଭଲ ଅଛି, ବାକି ମନ ଭଲ ନାହିଁ। ବହୁତ ଦୁଃଖ କଷ୍ଟ ଲାଗୁଛି, କାହିଁକି ନା ଆକ୍ଚୁଆଲି ମୁଁ ଯାହା କହୁଛି, ମୋ ଝିଅ ସେଇଟାକୁ ରିପିଟ୍ କରି କହୁଛି। କ୍ୟାମେରା ଅନ୍ ହେଇଯିବ ମାନେ ସିଏ ପୁରା ସାମ୍ନାରେ। ଆଉ ଦୁଃଖ ଲାଗ ଦୁଃଖର ଅଛି ମାନେ ଏଇଆ କି ଆକ୍ଚୁଆଲି ମୋର ଗୋଟେ ପୁରୁଣା ୟୁଟ୍ୟୁବ୍ I D ଥିଲା। ସେଇଟା ବେଶୀ ସବସ୍କ୍ରାଇବ୍ ନଥିଲା, 500 ସବସ୍କ୍ରାଇବ୍ ହେଇଯାଇଥିଲା। ତ ସେଇଟା ହଠାତ୍ କ'ଣ ହେଲା କେଜାଣି ମୁଁ ଜାଣିନି, ହଠାତ୍ ମାନେ ଭ୍ୟୁଜ୍ ଗଲାନି ଆଉ ସବସ୍କ୍ରାଇବ୍ ବନ୍ଦ ହେଇଗଲା। ଏମିତି ଯାଉଥିଲା 20,000, 22,000, ଏମିତି ସବୁ ଭିଡ଼ିଓ ଭ୍ୟୁଜ୍ ଯାଉଥିଲା, କିନ୍ତୁ ସଡ଼ନଲି ହଠାତ୍ ବନ୍ଦ ହେଇଗଲା। ତ କାହିଁ କ'ଣ ପାଇଁ ମୁଁ ଜାଣିନି। ତ ମୋତେ ତ ଏସବୁରେ ବେଶୀ କିଛି ଆଇଡ଼ିଆ ନାହିଁ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଏସବୁ ୟୁଜ୍ କରିଥିଲି। ତ ତଥାପି ବହୁତ ମାନେ ଷ୍ଟ୍ରଗଲ୍ କଲା ପରେ ପରେ, ବହୁତ କଷ୍ଟ କଲା ପରେ ବି ହେଇଥିଲା। ଯାହା ହଉ କିଛି ଯାଉଥିଲା, ବହୁତ ଖୁସି ବି ଲାଗୁଥିଲା। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ଏମିତି ସଡ଼ନଲି ବନ୍ଦ ହେଇଗଲା। ଯଦି ବି ହେଇଗଲା, ହଁ, 15 ଦିନ 20 ଦିନ ୱେଟ୍ କଲି, ଭିଡ଼ିଓ ଛାଡ଼ିଲି, ଜମା ଗୋଟେ ବି ଭ୍ୟୁଜ୍ ଗଲାନି, ଗୋଟେ ବି ମାନେ ସବସ୍କ୍ରାଇବ୍ କମିଗଲା। ସବସ୍କ୍ରାଇବ୍ କମିଗଲା, ତଥାପି ନା ଭ୍ୟୁଜ୍ ଗଲା ନା ସବସ୍କ୍ରାଇବ୍ ବଢ଼ିଲା। ଏମିତି ଗୋଟେ ଦେଖୁ ଦେଖୁ, ୟୁଟ୍ୟୁବରେ ଭିଡ଼ିଓ ଦେଖୁ ଦେଖୁ, କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ ଜାଣିବା ପାଇଁ ସର୍ଚ୍ଚ କରି ଦେଖିଲା ବେଳକୁ ଏମିତି ଶୁଣିବାକୁ ପାଇଲି କି ଯିଏ ହ୍ୟାକ୍ କରେ ଏମିତି ଆଇଡ଼ିକୁ, ତ ସେତେବେଳେ ଏମିତି ହିଁ ପ୍ରୋବ୍ଲେମ୍ ହୁଏ। ତ ମୁଁ ବି ଭାବିଲି କି କାଳେ ସେମିତି ମୋ ସହିତ ବି ହେଇଥିବ କି କ'ଣ। ମୋତେ ବହୁତ କଷ୍ଟ ହେଉଛି, କାହିଁକି ନା ଏମିତିରେ ବି ତ ମୋର ସବସ୍କ୍ରାଇବ୍ ଭ୍ୟୁଜ୍ ଯାଉନଥିଲା। ତଥାପି ବହୁତ ଦିନ ଗଲା ପରେ ଏମିତି ସଡ଼ନଲି ମାସେ 2 ମାସ ହେଲାଣି ହେଉଥିଲା, ଯାହା ହଉ କିଛି କିଛି ଏମିତି ସବସ୍କ୍ରାଇବ୍ ବଢ଼ୁଥିଲା, ଭ୍ୟୁଜ୍ ଯାଉଥିଲା, କିନ୍ତୁ ଏବେ ଜମା ବି କିଛି ନାହିଁ। 15 ଦିନ ଏବଭ୍ ହେଇଗଲାନି, ଭିଡ଼ିଓ ଛାଡ଼ିଲେ ବି ଜମାରୁ ଗୋଟେ ବି ଭ୍ୟୁଜ୍ ଯିବନି, ଗୋଟେ ବି ଭ୍ୟୁଜ୍ ଯାଉନି। ପ୍ଲସ୍ ସବସ୍କ୍ରାଇବ୍ କମିଯାଉଛି ପଛେ, ଭ୍ୟୁଜ୍ ଜମା ବି ଯାଉନି। ତ ସେ ଆଇଡ଼ିଟାକୁ ମୁଁ ପୁଣି ବନ୍ଦ କରିଦେଇଛି। ତ ବନ୍ଦ କରି ଏଇଟା ପୁଣି ନୂଆ I D ଖୋଲିଛି। ତ ଆପଣମାନଙ୍କ ସାହାଯ୍ୟ ଦରକାର କି ଆକୁ ପୁଣି ଯେମିତି ସେଟା ଭିଡ଼ିଓ ବନାଉଥିଲି, ଯେମିତି ଯାଉଥିଲା, ଭ୍ୟୁ ଯାଉଥିଲା, ସବସ୍କ୍ରାଇବ୍ ବଢ଼ୁଥିଲା, ସେମିତି ଆପଣମାନେ ବି ଟିକେ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ, ଯାହାକି ପୁଣି ଆଗ ଭଳି ମୋର ଚ୍ୟାନେଲ୍ଟା ଗ୍ରୋ କରିପାରିବ। କାହିଁକି ନା ଆମେ ବଡ଼ ବଡ଼ ସେଲିବ୍ରିଟି ନୁହଁ କି ୟୁଟ୍ୟୁବର୍ ବି ନୁହଁ ଯେ ଗୋଟେ ସେକେଣ୍ଡରେ ଆମେ ହଜାର ହଜାର ସବସ୍କ୍ରାଇବ୍ ବଢ଼ିଯିବ କି ଲକ୍ଷ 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 ଭ୍ୟୁଜ୍ ଆସିଯିବ, ସେମିତି ନୁହଁ। ତ ଏମିତି ଛୋଟ ଛୋଟ ଷ୍ଟ୍ରଗଲ୍ ଟିକେ ଟିକେ କରୁ କରୁ ଯାହା ବି କିଛି ହେଇଥିଲା, ଯଦି ସେତକ ବି ଗଲା ଆଉ ଜମା ବି ସେ I D ଚାଲୁନି। କ'ଣ ହେଇଛି କ'ଣ ନାହିଁ ମୁଁ ବି ଠିକ୍ସେ ଜାଣିନି କି ଜାଣିପାରୁନି। ଆଉ ସେଇଟା ବି ଠିକ୍ ହେବ କି ବି ନାହିଁ, ସେଇଟା ବି ମୋତେ ଜଣା ନାହିଁ। ତ ଏଇଟା ପୁଣି ନୂଆ ମୁଁ ଖୋଲିଛି, 2 ଦିନ ହେଲା ଖୋଲିଛି। ଆଉ ଆପଣମାନେ ପ୍ଲିଜ୍ ଟିକେ ମୋତେ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ, ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ କେଉଁଠି ଭୁଲ ରହିଯାଇଛି କି କେମିତି, କାହିଁ ମୋ ଆକାଉଣ୍ଟଟା ଏମିତି ବନ୍ଦ ହେଇଗଲା କି କ'ଣ ହେଲା, ଯଦି ଆପଣମାନେ ଜାଣିଛନ୍ତି ସେମିତି କିଛି ସେସବୁ ବିଷୟରେ, ତ ମୋତେ ଜଣେଇବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବାକୁ ହେଲ୍ପ କରନ୍ତୁ ପ୍ଲିଜ୍। ଆଉ କ'ଣ କହିବି, ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ମୁଁ ଏତେ ଦିନ ହେଲାନି ବହୁତ କଷ୍ଟ କରିକି ଏମିତି ଆସୁଥିଲି, ଯଦି ବି ଲାଷ୍ଟ ମୋମେଣ୍ଟରେ ସକ୍ସେସ୍ ପାଇଲି, ପୁଣି ସେଇଟା ବନ୍ଦ ହେଇଗଲା। ହଁ, ବଢ଼ିଆ ହେଇଛି। ତ ବନ୍ଦ ହେଇଗଲା, କେମିତି କଷ୍ଟ ଲାଗୁଥିବ ଆପଣମାନେ ଜାଣିଥିବେ। ଆପଣମାନଙ୍କ ସହିତ ଯଦି ଏମିତି ହେଇଥାନ୍ତା ତ ଆପଣମାନଙ୍କୁ କେମିତି ଲାଗିଥାନ୍ତା? ବହୁତ କଷ୍ଟ ହେଇଥାନ୍ତା। ମୋତେ ବି ଠିକ୍ ସେମିତି କଷ୍ଟ ହେଉଛି। ଯଦି ବି ସତରେ ସେମିତି କେହି କରିଥିବ ନା, ତ ପ୍ଲିଜ୍ ସେମିତି କରନି। ଆଉ ମୋ ଆକାଉଣ୍ଟଟା ଠିକ୍ କରିଦିଅ, ହ୍ୟାକ୍ କରନି, କିଛି କରନି ପ୍ଲିଜ୍। ଆଉ ଟିକେ ସପୋର୍ଟ କର, ସବସ୍କ୍ରାଇବ୍ କର ଆଗକୁ ବଢ଼ିବା ପାଇଁ। ତ ମୁଁ କାହାକୁ କିଛି ତ କହୁନି କି କାହାରି କିଛି ପ୍ରୋବ୍ଲେମ୍ କରିନି, ତ ମୋ ସହିତ କାହିଁ ସେମିତି କରୁଛନ୍ତି କି ଲାଗୁଛନ୍ତି? ପ୍ଲିଜ୍। ଆଉ ମୋ ଆଇଡ଼ି ଯଦି ବି ସେମିତି କେହି କିଛି କରିଛନ୍ତି କି କରିଥିବେ କି କରି ବି ନାହାନ୍ତି, ଯଦି କିଛି ବି ପ୍ରୋବ୍ଲେମ୍ ହେଇଥିବ ମୋ ଦ୍ୱାରା, ତ ସେଟା ତ ଗଲା ଗଲା। କେବେ ଠିକ୍ ହେବ କି ନାହିଁ, ସେଇଟା ମୁଁ ବି ଠିକ୍ସେ ଜାଣିନି। ତ ଏଇଟାକୁ ଯେତେବେଳେ, ଏଇ ଆଇଡ଼ି ମୁଁ ଯେତେବେଳେ ନୂଆ ଖୋଲିଛି, ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଯାହାକି ମୁଁ ଏ ଆଇଡ଼ିରେ ଆଗକୁ ବଢ଼ିପାରିବି ଆଉ ମୋ ଦୁଃଖ ସୁଖରେ ଆପଣମାନଙ୍କୁ ସାଥି କରିପାରିବି ଆଉ ମୋ ଦୁଃଖ ସୁଖରେ ବି ଆପଣମାନେ ସାଥି ହେଇପାରିବେ। ପ୍ଲିଜ୍, ଏତିକି ଦୟା କରିକି ମୋତେ ହେଲ୍ପ କରନ୍ତୁ। ନିଜ ଭଉଣୀ ଭାବିକି, ଝିଅ ଭାବିକି ପ୍ଲିଜ୍ ଟିକେ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ। ଭିଡ଼ିଓ ଦେଖିକି ଜମା ବି ସ୍କିପ୍ କରିବେନି, ପ୍ଲିଜ୍ ପୁରା ଭିଡ଼ିଓ ଦେଖନ୍ତୁ। ତ କେତେ କଷ୍ଟ ହେଉଛି, ମାନେ ଷ୍ଟ୍ରଗଲ୍ କରି କରି ଆସିବା, ଠିକ୍ ସକ୍ସେସ୍ ପାଇବା ମୋମେଣ୍ଟରେ ଯଦି ବି ହାରିଯାଏ, ତ ସେତେବେଳେ କେମିତି ଫିଲ୍ ହୁଏ, ଆପଣମାନେ ଜାଣିପାରୁଥିବେ, ବୁଝିପାରୁଥିବେ। ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବହୁତ କଷ୍ଟ ହେଉଛି ଏଇଟା, କିସ କହିବି ଆପଣମାନଙ୍କୁ ଆଉ। ତ ପ୍ଲିଜ୍, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର, ପ୍ଲିଜ୍। ଆଉ କହିଦିଅ, ପାଠ କ'ଣ ଜାଣିଛ କହିଦିଅ ମା। ୱାନ୍ ଟୁ କହିଦିଅ ମା। ହୁଁ ହୁଁ ଟୁ ପରେ, ଟୁ ପରେ ଥ୍ରୀ, ତାପରେ ଥ୍ରୀ ପରେ ସରିଗଲା। ନାଇଁ, ଆକ୍ଚୁଆଲି ଜାଣିଛି ସିଏ, କୁହେ ଏମିତି 1 ଟୁ 10 ପର୍ଯ୍ୟନ୍ତ ଡାକେ, କୁହେ। ବଦମାସି କରୁଛି, କହୁନି। ଆଉ ଆଉ କ'ଣ କହିବି? ଏତିକିରେ ରହୁଛି। ମୋ ଦୁଃଖ ଆପଣମାନଙ୍କୁ ଜଣେଇଲି, କହିଲି। ଆପଣମାନେ ମୋତେ ହେଲ୍ପ କରିବେ କି ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ତ ମୋ ଦୁଃଖଟା ଜଣେଇଲି। ମୋ ଦୁଃଖ ଯଦି ଆପଣମାନେ ସାଥି ହେବେ, ତ ମୋ ଦୁଃଖ କଥା ବୁଝିବେ। ଯଦି ସାଥି ନ ହେବାକୁ ଚାହିଁବେ, ତ ମୁଁ ଆଉ କ'ଣ କରିପାରିବି? ଏତିକିରେ ରହୁଛି। ବାଏ।